আজি আমি শিখিবা সংলগ্ন আকৃতিগুড়িকৰ পৰিসীমা পৰীমা অৰ্থাৎ পাৰিমিটৰ এই শব্দ পেৰি এট্ৰনৰ মিশ্ৰণৰ উৎপত্তি হৈ পেৰিৰ অৰ্থ হেঁচা চাৰিপটাৰ মেট্ৰনৰ অৰ্থ হেঁচা পৰিমাপ এইপৰি ভাৱে কোনো আবদ্ধ আকৃতিৰ পাৰিম বা বৌণ্ড্ৰি ৰ মোট দৈৰ্ঘ্য কু তাৰ পাৰীমা जेपरी एही आकृति को देख यार परिसीमा मोट दैर्घ्य ए बी बी सी सी डी डी ए को जोग करी पाई पारिबा एही जोगफल एही आकृति रो परिसीमा हेबो चलो आज वर्ग क्षेत्र एवं आयत क्षेत्र रो उत्पन्न संलग्न आकृति गुड़िकर परिसीमा निर्णय करिबा गोटिए कागजन्य ଏହା ଉପରେ ପାଞ୍ଚ ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ବର୍ଗକ୍ଷେତ୍ର ପିକ୍ୟୁ ଆର୍ଏସ୍ ଅଙ୍କନ କର ତୁମେ କହିପାରିବ କି ଏହାର ପରିସୀମା କ'ଣ ହେବ ଚିନ୍ତା କର ଚିନ୍ତା କର ଏକଦମ୍ ଠିକ ଏହାର ପରିସୀମା ଜାଣିବା ପାଇଁ ଆମେ ଏହାର ଚାରି ବାହୁ ଦୈର୍ଘ୍ୟ ଯୋଗ କରିବା ଆବଶ୍ୟକ କିନ୍ତୁ ବର୍ଗକ୍ଷେତ୍ରର ସମସ୍ତ ବାହୁ ସମାନ ହୋଇଥାଏ ତେଣୁ ବର୍ଗକ୍ଷେତ୍ରର ପରିସୀମା ସମାନ চাৰি গুণ বা দৈৰ্ঘ্য হৈ যদি তুমি কোনো বৰ্গক্ষেত্ৰৰ বাহুৰ দৈৰ্ঘ্য কেতি জান তুমি এই সূত্ৰ ব্যৱহাৰ কৰি এই বৰ্গক্ষেত্ৰৰ পাৰচীমা নিৰ্ণয় কৰি পাৰিব এইপৰি ভাৱেৰে বৰ্গক্ষেত্ৰ পিকিউ আৰ পৰিচীমা হ'ব চাৰি গুণ পাঁচ চেণ্টিমিটৰ সমান কোডি চেণ্টিমিটৰ এবে তুমি কাগজ উপরে তিন সেটিমিটর দৈর্ঘ্য এবং দুই সেটিমিটর প্রস্থ বিশিষ্ট আয়তক্ষেত্র এম অঙ্কন করব তুমি পারিব কি এই পরিসীমা কণ হব চিন্তা কর চিন্তা কর ହଁ ଏହି ଆୟତ କ୍ଷେତ୍ରର ପରିସୀମା ଏହାର ସମସ୍ତ ବାହୁଗୁଡ଼ିକର ଦୈର୍ଘ୍ୟର ଯୋଗଫଳ ହେବ କିନ୍ତୁ ଆୟତ କ୍ଷେତ୍ରର ବିପରୀତ ବାହୁଗୁଡ଼ିକ ମାନେ ଅପୋଜିଟ୍ ସାଇଡ଼ସ୍ ପରସ୍ପର ସହିତ ସମାନ ହୋଇଥାଏ ଯେପରିକି ଏଠାରେ ଜେକେ ସମାନ ଏଲ୍ଏମ୍ ଏବଂ କେଏଲ୍ ସମାନ ଏମ୍ ଜେ ରହିଛି ତେଣୁ ଏଠାରେ ଆମେ କହିପାରିବା ଯେ ଆୟତ କ୍ଷେତ୍ରର ପରିସୀମା ହେଉଛି ସମାନ ଦୁଇ ଗୁଣନ ଜେକେ ଯୁକ୍ତ କେଏଲ୍ যদি আমি বাহু জে কে কু আয়ত্ত ক্ষেত্ৰৰ দৈৰ্ঘ বহু কে এল কু আয়ত্ত ক্ষেত্ৰৰ প্ৰস্ত কহা তে আয়ত্ত ক্ষেত্ৰৰ পৰসীমা সমান দুই গুণন দৈৰ্ঘ্যযুক্ত প্ৰস্ত লেখা যায় পাৰিব যদি তুমি কোনো আয়ত ক্ষেত্ৰৰ দৈৰ্ঘ্য এস্ত কেতে জাণিব তেন্তে তুমি এই সূত্ৰ ব্যৱহাৰ কৰি এই আয়ত্ত ক্ষেত্ৰৰ পাৰচীমা নিৰ্ণয় কৰি পাৰিব যেপৰকি এঠাৰে আয়ত্ত ক্ষেত্ৰ জে কে এল এম ৰ পৰিচীমা হ'ব দুই গুণ ବନ୍ଧନୀରେ ଦୁଇ ସେଣ୍ଟିମିଟର ଯୁକ୍ତ ତିନି ସେଣ୍ଟିମିଟର ସମାନ ଦୁଇ ଗୁଣନ ପାଞ୍ଚ ସେଣ୍ଟିମିଟର ସମାନ ଦଶ ସେଣ୍ଟିମିଟର ଏବେ ଟିକେ ଚିନ୍ତା କଲ ଯଦି ଆମେ ବର୍ଗକ୍ଷେତ୍ର ପିକ୍ୟୁ ଆର୍ଏସ୍ ଏବଂ ଆୟତ କ୍ଷେତ୍ର ଜେକେଏଲ୍ଏମ୍କୁ କାଗଜରେ କାଟି ଏହିପରି ସଂଲଗ୍ନ କରି ବା ଆଡ଼ଜଷ୍ଟେଣ୍ଟ ରଖିବା ତେବେ ତିଆରି ହେଉଥିବା ଏହି ନୂଆ କୃତି ପିକ୍ୟୁ ଆର୍ କେଏଲଏମ୍ର ପରିସୀମା କ'ଣ ହେବ ଚିନ୍ତା କର ଚିନ୍ତା କର ଚାଲ ମୁଁ କହିଦେଉଛି ସର୍ବପ୍ରଥମେ ଏଠାରେ ବିନ୍ଦୁ ଏସ୍ ଏବଂ ବିନ୍ଦୁ ଜେ ପରସ୍ପର ଉପରେ ଆସୁଛନ୍ତି ତେଣୁ ଆମେ ଏଥିରୁ କେବଳ ଗୋଟିଏ ନାମ ରଖିବା ଯେପରିକି ଏଠାରେ ଆମେ ଏହି ବିନ୍ଦୁକୁ ବିନ୍ଦୁ ଏସ୍ କହିବା ଏଠାରେ ଆମେ ଦୁଇଟି ଆକୃତିକୁ ଏକାଠି ରଖି ଏକ ନୂଆ ଆକୃତି ପି କ୍ୟୁ ଆର୍ କେ ଏଲ୍ଏମ୍ ପାଇଲେ ଏହାର ପରିସୀମାର ଦୈର୍ଘ୍ୟ କେତେ ହେବ ଜାଣିବା ପାଇଁ ଆମକୁ ଏହାର ସମସ୍ତ ବାହୁ ର ଦୈର୍ଘ୍ୟକୁ ଯୋଗ କରିବାକୁ ହେବ ଏଠାରେ ପିକ୍ୟୁ ସମାନ କ୍ୟୁ ଆର୍ ସମାନ ବର୍ଗକ୍ଷେତ୍ର ପିକ୍ୟୁ ଆର୍ଏସ୍ର ବାହୁ ସମାନ ପାଞ୍ଚ ସେଣ୍ଟିମିଟର ରହିଛି ତୁମେ କହିପାରିବ କି ବାହୁ ଆର୍କେର ଦୈର୍ଘ୍ୟ आम्ही की निर्णय करपर चिंता कर चिंता कर बिल्कुल ठीक आर के समान आर एस फेडाण एसके समान पाच सेटिमिटर फेडाण दुसेमिटर समान तिन सेंटीमिटर के एल समान तिन सेंटीमिटर रही भर एल एम समान दुसेमिटर रही भर एम पी समान एम एस युक्त एस पी समान तीन सेंटीमीटर युक्त पंच सेंटीमीटर समान आठ सेंटीमीटर यहीपर भाव आकृति पिक्यू आर केल एम रिसीमा है पिक्यू युक्त क्यू आर युक्त आरके युक्त केल जुक्त एल एम युक्त समान सब सेंटीमीटर। टिके चिंता कल ତୁମେ ଏଠାରେ ବର୍ଗକ୍ଷେତ୍ରର ପରିସୀମା ଏବଂ ଆୟତ କ୍ଷେତ୍ରର ପରିସୀମାକୁ ଯୋଗ କରି ସମ୍ପୂର୍ଣ୍ଣ ଆକୃତିର ପରିସୀମା ପାଇପାରିବ କି ନା ଯଦି ତୁମେ ସେଗୁଡ଼ିକର ପରିସୀମା ଯୋଗ କରିବ ତେବେ ଫଳ ହେବ କୋଡ଼ିଏ ସେଣ୍ଟିମିଟର ଯୁକ୍ତ ଦଶ ସେଣ୍ଟିମିଟର ସମାନ ତିରିଶ ସେଣ୍ଟିମିଟର ଉଭୟ ସ୍ଥିତିରେ ଏହି ମାପ ଭିନ୍ନ ରହିଛି ତେଣୁ ସଂଲଗ୍ନ ଆକୃତିଗୁଡ଼ିକର ପରିସୀମା ଆକୃତିଗୁଡ଼ିକର ପରିସୀମା ଯୋଗ କରି ନିର୍ଣ୍ଣୟ କରିବା ଏକ ଭୁଲ ହୋଇଥାଏ ଏହାର କାରଣ ଶିକ୍ଷକଙ୍କ ସହ ଆଲୋଚନା କରି ନିଶ୍ଚୟ ଜାଣିନେବ ଏବେ ତୁମେ ନିଜେ କହିଲ ଯଦି ଆମେ ଆୟତ କ୍ଷେତ୍ରକୁ ଏହିପରି ଭାବରେ ଏହିପରି ଭାବରେ କିମ୍ବା ଏହିପରି ଭାବରେ ବର୍ଗକ୍ଷେତ୍ର ସହିତ ସଂଲଗ୍ନ କରି ରଖିଲେ ପ୍ରତ୍ୟେକ ସ୍ଥିତିରେ ଆମକୁ କ'ଣ ସମାନ ପରିସୀମା ମିଳିବ ଆଜି ଆମେ ଶିଖିଲେ ସଂଲଗ୍ନ ଆକୃତିଗୁଡ଼ିକର ପରିସୀମା ପରବର୍ତ୍ତୀ ଭିଡ଼ିଓରେ ଏହା ସମ୍ବନ୍ଧିତ କେତେକ ମଜାଦାର ଉଦାହରଣ ଦେଖିବା